ପ୍ରଥମାଷ୍ଟମୀ ଏମିତି ଗୋଟେ ପର୍ବ ଆମ ଓଡ଼ିଶାର, ଏତେ ସୁନ୍ଦର, ଏତେ ଖାସ୍, ତାର ରିଚୁଆଲ୍ ସବୁ। ଛୁଆଦିନୁ କିଛି ଜାଣୁ କି ନ ଜାଣୁ, ମାମୁଁ ଘରୁ ପଇସା ଆସିବ, ନୂଆ ଡ୍ରେସ୍ ହବ, ନହେଲେ ମାମୁଁ ନିଜେ ଆସିବେ ନୂଆ ଡ୍ରେସ୍ ନେଇକି, ସେଥିରେ ମୁଁ ପରୁହାଁ ହେବି। ଏଇସବୁ ଭିତରେ ଛୁଆଦିନ କଟି ଯାଇଥାଏ। ତ ନମସ୍କାର, ମୁଁ ଶ୍ରଦ୍ଧା, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ହିମାଂଶୁ ଶ୍ରଦ୍ଧା ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ଏଇଟା ଆକ୍ଚୁଆଲି ମୁଁ ଯେଉଁ ଭିଡ଼ିଓଟା ଆପଣଙ୍କୁ ଦେଖାଉଛି, ସେଇଟା ହେଉଛି ପ୍ରଥମାଷ୍ଟମୀ ପୂର୍ବର ଭିଡ଼ିଓ। ମୋ ବାପ ଘରୁ, ମାନେ ଓଡ଼ିଶାରୁ, ମୁଁ ଯେହେତୁ ଚେନ୍ନାଇରେ ରୁହେ, ଓଡ଼ିଶାରୁ ଆସିଥିଲା। ମୋର ବାବା ମାମା ପଠେଇଥିଲେ ମୋ ପାଇଁ ପ୍ରଥମାଷ୍ଟମୀ ପାଇଁ ସବୁ ଜିନିଷ। ଚେନ୍ନାଇରେ ଯେହେତୁ ହଳଦୀ ପତ୍ର ମିଳେନି, ସେଥିପାଇଁ ମୋ ବାପ ଘରୁ ସବୁ ବର୍ଷ ଆସୁଛି ହଳଦୀ ପତ୍ର ଆଉ ଯାହା ଲୁଗାପଟା ଯାହା ସବୁ ଆସେ। ଛୁଆଦିନେ ବହୁତ ହି ଖୁସି ଲାଗେ, କାହିଁକି ନା ସକାଳୁ ଉଠିକି ପରୁଆଁ ହବୁ, ବଡ଼ ଛୁଆ ଯେହେତୁ, ବସିକି ନୂଆ ଡ୍ରେସ୍ ପିନ୍ଧିକି, କିଛି ଜାଣୁ କି ନ ଜାଣୁ, ନୂଆ ଡ୍ରେସ୍ଟା ଆଗ ପିନ୍ଧିଦେଇକି କେମିତି ଆସିକି ପରୁଆଁ ହବୁ, ଠାକୁରଙ୍କ ପାଖରେ ବସିବୁ, ବନ୍ଦାପନା ହବ, ପିଠା ଖାଇବୁ, ଏସବୁ ଖୁସି ବହୁତ ମନରେ ଥାଏ। ସମୟ ଅନୁସାରେ ସବୁ ଚେଞ୍ଜ ହେଇଯାଏ। ସେଇଟା କ'ଣ ଯେତେବେଳେ ବାହା ହେଇସାରିଲା ପରେ ହିଁ ମୁଁ ଫିଲ୍ କରିଥିଲି। କାରଣ ଛୁଆଦିନେ ବହୁତ ହି ଖୁସି ଲାଗେ, ନୂଆ ଡ୍ରେସ୍ ହବ, କୌଣସି ପର୍ବପର୍ବାଣୀ ସେଲିବ୍ରେସନ୍ କରିବା ପାଇଁ। କିନ୍ତୁ ଯେତେବେଳେ ବାହାଘର ହେଇଯାଏ, ତା ପରିଭାଷା ହିଁ ଚେଞ୍ଜ ହେଇଯାଏ। ନିଜେ ପିନ୍ଧ କି ନ ପିନ୍ଧ, ନିଜେ ଖାଅ କି ନ ଖାଅ, ଆଗ ଘର ପରିବାର କଥା ଭାବିବ, ତାପରେ ନିଜ କଥା ଭାବିବ। ତ ଏଇସବୁ ଭିତରେ ପ୍ରଥମେ ମୁଁ ଠାକୁରଙ୍କୁ, ଲକ୍ଷ୍ମୀଙ୍କି ପରୁହାଁ କରିବା ପାଇଁ ଏଇଠି ମୁଁ ମୋର ପିଠାପଣା ସବୁ ରେଡ଼ି କରିଦେଇଛି। ତ ତାପରେ ମୁଁ ଲକ୍ଷ୍ମୀଙ୍କି ପରୁହାଁ କରିବି। ଆଉ ଯେହେତୁ ଆମେ ଚେନ୍ନାଇରେ ରହୁଛୁ, ଆମକୁ ଏଠି କିଏ ଆଉ ଅଛି ପରୁହାଁ କରିବା ପାଇଁ? ପ୍ରତିବର୍ଷ ମୋ ମାମା ଆସୁଥିଲା ମୋତେ ପରୁହାଁ କରିବା ପାଇଁ। ତ ଏ ବର୍ଷ କିଛି ଅସୁବିଧା ଯୋଗୁରୁ ସେ ଆସିପାରିଲାନି। ତ ଭାବିକି ମୁଁ ମନଟାକୁ ବୁଝେଇ ଦେଇକି ଆସିଲି ଲକ୍ଷ୍ମୀଙ୍କୁ ପରୁହାଁ କରିବା ପାଇଁ। ତ ତାପରେ ମୁଁ ଏଠି ତାଙ୍କୁ ଟିକେ ବନ୍ଦାପନା କରିଦେବି। ଯେହେତୁ ମୁଁ ମୋ ବାପା ମାଙ୍କର ବଡ଼ ଝିଅ, ସିଏ ବଡ଼ ନହେଲେ ବି ମୋ ହିସାବରେ ସେ ପରୁହାଁ ହୁଅନ୍ତି। ତ ତାଙ୍କୁ ମୁଁ ଏଠି ଟିକେ ଫାଷ୍ଟ ବନ୍ଦାପନା କରିଦେଲି, ଠାକୁରଙ୍କୁ ଭୋଗ ଲଗେଇ ସାରିଲା ପରେ। ତ ତାପରେ ସିଏ ବି ମୋତେ ଟିକେ ବନ୍ଦାପନା କରିଦେଲେ। ଏମିତି କରିକି ଆମେ ସେଲିବ୍ରେସନ୍ କଲୁ। ଆପଣମାନେ କେମିତି ପ୍ରଥମାଷ୍ଟମୀ ସେଲିବ୍ରେସନ୍ କଲେ, କେମିତି କ'ଣ କଲେ, କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣେଇବେ। ଆଉ ଯୋଉଠୁ ଯୋଉଠୁ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ କହିବେ, ଆପଣମାନେ ଯଦି ବାହାରେ ଅଛନ୍ତି, କେଉଁ ଟାଇପ୍ର ସେଲିବ୍ରେସନ୍ କଲେ। ଆମେ ତ ବାହାରେ ରହିକି ପର୍ବପର୍ବାଣୀ ଏମିତି ଦୁଇ ଜଣଙ୍କ ହିଁ ସାଙ୍ଗ ହେଇକି ସେଲିବ୍ରେସନ୍ କରୁ। କାହିଁକି ନା ଯଦି ଆପଣ ଭଲରେ ନ ସେଲିବ୍ରେସନ୍ କରିବେ, ସେ ଦିନଟା ବହୁତ ହି ଦୁଃଖ ଲାଗିବ, ବହୁତ କଷ୍ଟ ଦେବ। କାରଣ ଯେହେତୁ ଆମ ଓଡ଼ିଶାର ପର୍ବପର୍ବାଣୀ ବହୁତ ଖାସ୍ ହେଇଥାଏ, ତ ସେସବୁ ଜିନିଷ ବାହାରେ ରହିଲେ, ବାହାରେ ଆପଣ ଯେତେବେଳେ ରହିଥିବେ, ସେତେବେଳେ ଜାଣିଥିବେ କେତେ ଦୁଃଖଦାୟକ। କାରଣ ସେସବୁ ଜିନିଷ କିଛି ବି ଆପଣ ଏଠି ପାଇବେନି। ତ ତା ଭିତରେ ବି ଆମକୁ ଆମ ହିସାବରେ ଚଳିବାକୁ ପଡ଼ିବ, ଆମ ହିସାବରେ ସେଲିବ୍ରେସନ୍ କରିବାକୁ ପଡ଼ିବ। ଆଉ ଏମିତି ପ୍ରଥମାଷ୍ଟମୀ ଆମେ କଟେଇଲୁ। ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ହଉ, ମୁଁ ତ ରହିଲି, କିନ୍ତୁ ଆପଣମାନେ ନିହାତି ଜଣେଇବେ ଆପଣମାନେ ପ୍ରଥମାଷ୍ଟମୀ କେମିତି ସେଲିବ୍ରେସନ୍ କଲେ। ଜୟ ଜଗନ୍ନାଥ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।